ଏ କଳିଯୁଗରେ ବଞ୍ଚିବା ପାଇଁ ଚାରୋଟି କଥା ନିହାତି ଜାଣିବା ଆବଶ୍ୟକ। ଏକ ନମ୍ବର କଥା, ପ୍ରତ୍ୟେକ କଥାରେ ଆପଣ ଇମୋସନାଲ୍ ହେବା ଉଚିତ ନୁହେଁ। ଆପଣ ସବୁବେଳେ ପ୍ରାକ୍ଟିକାଲି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ସାରା ଜୀବନ ଖୁସିରେ ରହିବେ। ଆଉ ଦୁଇ ନମ୍ବର କଥାଟି ହେଉଛି, ପ୍ରତି କଥାକୁ ରିଆକ୍ସନ୍ କରନ୍ତୁ ନାହିଁ। ଏମିତି କିଛି ସମସ୍ୟା ରହିଛି ଯାହାକୁ ଚୁପ୍ ରହିଲେ ଆପେ ଆପେ ସମାଧାନ ହୋଇଯାଏ। ତିନି ନମ୍ବର କଥା ହେଉଛି, ଆପଣଙ୍କ ଜୀବନରେ ଯେଉଁମାନେ ବି ଖରାପ ପ୍ରଭାବ ପକାଇଛନ୍ତି, ସେମାନଙ୍କ ଠାରୁ ଯେତେ ସମ୍ଭବ ଆପଣ ଦୂରେଇ ରୁହନ୍ତୁ। କାହିଁକି ନା କ୍ୟାନ୍ସର ଜୀବାଣୁ ଥରେ ଆପଣଙ୍କ ଶରୀରରେ ପ୍ରବେଶ ହେଲେ ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗକୁ ତାହା ଛୁଇଁବ ଏବଂ ଶରୀରଟିକୁ ପୁରା ନଷ୍ଟ କରିଦେବ। ଚାରି ନମ୍ବର କଥା, ଯେତେବେଳେ ବି ଆପଣ ଅପମାନ ପାଉଛନ୍ତି, ସେ ଅପମାନର ଜବାବ ମୁହଁରେ ଦିଅନ୍ତୁ ନାହିଁ। ସକ୍ସେସ୍ ହେଇଯାଆନ୍ତୁ ନା, ଯେଉଁମାନେ ଆପଣଙ୍କୁ ଅପମାନ ଦେଇଛନ୍ତି ତାର ଜବାବ ସେମାନେ ଆପେ ଆପେ ପାଇଯିବେ।